ସ୍ୱିଗିରୁ ଡେଲି 8ରୁ 9 ଘଣ୍ଟା କାମ କରି 30 ଦିନରେ 50,000 ଟଙ୍କା ରୋଜଗାର କରିବାର ଅଛି। ଆଜି ହେଉଛି ଡେ 16। 15 ଦିନ ଭିତରେ ଡେଲି 8ରୁ 9 ଘଣ୍ଟା ପରିଶ୍ରମ କରି 25,000ରୁ ଅଧିକ ଟଙ୍କା ଆର୍ନିଂ କରିପାରିଛି। ଯେମିତିକି ପ୍ରଥମ ସପ୍ତାହରେ 10,571 ଟଙ୍କା ଆଉ ସେକେଣ୍ଡ ସପ୍ତାହରେ 6 ଦିନ କାମ କରି 9,423 ଟଙ୍କା। ଇଏ ସପ୍ତାହରେ 3 ଦିନ ପରିଶ୍ରମ କରି 6,272 ଟଙ୍କା ଆର୍ନିଂ କରିପାରିଛି। ଆଜି ଦିନର ପ୍ରଥମ ଅର୍ଡ଼ର ଆସିଯାଇଥିଲା 24 ଟଙ୍କାର, ଆଉ ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା 28 ଟଙ୍କାର, ଆଉ ତାପରେ ଅର୍ଡ଼ର ଆସିଯାଇଥିଲା 30 ଟଙ୍କାର। ୟା ଭିତରେ ସରିଯାଇଥିଲା ମୋର ବୁକିଂ ଟାଇମ୍। ଆଉ ଆଜି ଦିନରେ 4 ଘଣ୍ଟା ପରିଶ୍ରମ କରି 337 ଟଙ୍କା ଆର୍ନିଂ କରିନେଇଥିଲି। ପୁଣି ସନ୍ଧ୍ୟା 7ରୁ ରାତି 11 ବୁକିଂ କରି ଆସିଯାଇଥିଲି ଜନ୍କୁ। ଆଉ ଜନ୍ରୁ ଆସୁ ଆସୁ ମିଳିଯାଇଥିଲା ମୋତେ ପ୍ରଥମ ଅର୍ଡ଼ର। ଅର୍ଡ଼ରଟିକୁ ପିକଅପ୍ କରିବାକୁ ଯାଇ ଦେଖିଲି, ରେଷ୍ଟୁରାଣ୍ଟରେ ବହୁତ ରାଇଡ଼ର ଛିଡ଼ା ହେଇଛନ୍ତି। ମୁଁ ବି ମଧ୍ୟ ଛିଡ଼ା ହେଇଗଲି। ଆଉ ଅଧଘଣ୍ଟା ଛିଡ଼ା ହେଲା ପରେ ଅର୍ଡ଼ରଟି ମୋର କ୍ୟାନସଲ୍ ହେଇଯାଇଥିଲା। କ୍ୟାନସଲ୍ ପଇସା ମୋତେ 10 ଟଙ୍କା ମିଳିଥିଲା, ଯାହାଫଳରେ କି ମନ ମୋର ବହୁତ ଖରାପ ହେଇଯାଇଥିଲା। ଆଉ ରାତିରେ ବି ମଧ୍ୟ ଭଲ ଅର୍ଡ଼ର ମିଳିନଥିଲା, ଯାହାଫଳରେ କି ଭଲ ଆର୍ନିଂ ହେଇନଥିଲା। ଆଉ ଆଜି ଦିନରେ ପୁରା 8 ଘଣ୍ଟା 40 ମିନିଟ୍ ପରିଶ୍ରମ କରି 30ଟି ଅର୍ଡ଼ର କରି 1284 ଟଙ୍କା ଆର୍ନିଂ କରିପାରିଥିଲି। ସାଙ୍ଗସାଥି, ପ୍ଲିଜ୍ କମେଣ୍ଟ କରି କହିବେ, ଆଉ 14 ଦିନ ଭିତରେ ମୁଁ ଆଉ 25,000 ଟଙ୍କା ରୋଜଗାର କରିପାରିବି କି ନାହିଁ? ରହିଲି, ଜୟ ଜଗନ୍ନାଥ।